କଥାରେ ଅଛି ଓଳକଣା ମେଲଣ ଆଳି ରାଜା ଝୁଲଣ ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ ଏ ଉକ୍ତିଟି ହିଁ ଏ ମେଲଣର ପ୍ରସିଦ୍ଧିର ଗାଥା ଗାଏ। ଆପଣ ଦେଖୁଛନ୍ତି ଆମେ ଏବେ ଅଛୁ କଟକ ଜିଲ୍ଲା ମହାଙ୍ଗାର ଓଳକଣା ଠାରେ। ଆପଣ ଦେଖୁଛନ୍ତି ଏ ପୁରା ପଡ଼ିଆରେ ଜନସମାଗମ ହେଇଛି, ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି। ଯେହେତୁ ବିଗତ ବର୍ଷରେ କଟକଣା ଥିଲା, କରୋନା ଥିଲା, ସେଥିପାଇଁ ଏ ମେଲଣର ସମ୍ପୂର୍ଣ୍ଣ କଳେବର ଦେଖିବାକୁ ମିଳିନଥିଲା। ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଯେହେତୁ କଟକଣା ମୁକ୍ତ ଅଛି, ମେଲଣରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି। କ'ଣ ଏଇ ମେଲଣ, କାହିଁକି ଆର ପ୍ରସିଦ୍ଧି ଅଛି? ଆମ ପାଖରେ ଅଛନ୍ତି ଏଇ ମେଲଣର ମୁଖ୍ୟ ଅଛନ୍ତି, ଯିଏ ପରିଚାଳନା କରନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଅନେକ ଦିନର ମେଲଣ, ଅନେକ ତାର ପରମ୍ପରା, ପୁରୁଣା ପରମ୍ପରା, ଏ ବର୍ଷ କେମିତି ଆପଣ ଦେଖୁଛନ୍ତି ମେଲଣ, ଆର କ'ଣ ରହିଛି ପରମ୍ପରା? 2 ବର୍ଷ ହେଲା ମେଲଣ ଆମେ ଦର୍ଶକମାନେ ଦେଖିପାରୁନଥିଲୁ, କୋଭିଡ଼ କଟକଣା ପାଇଁ ଯଦି ଦର୍ଶକମାନେ ଚାହୁଁଥିଲେ ଦର୍ଶନ କରିବା କିନ୍ତୁ ଆସିପାରୁନଥିଲେ, ଏ ବର୍ଷ ମୁକ୍ତ ହେଇଯାଇଛନ୍ତି। ତାହେଲେ ଏତେ ଭାବପ୍ରବଣ ଏକ ସୃଷ୍ଟି ହେଇଛି ଦର୍ଶକମାନଙ୍କ ଭିତରେ, ମନ ଭିତରେ ଏକ ଭାବ, ଭକ୍ତି ଏବଂ ସବୁ ଜିନିଷ ସୃଷ୍ଟି ହେଇଛି। ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଇଛି ଏବଂ ଯେତେବେଳେ ପାଞ୍ଚ ଭାଇ ଯାକ ସବୁ ଯାକ ରାଜା ହାରିକି ଚାଲିଯାଇଥିଲେ ଜଙ୍ଗଲକୁ, ପାଞ୍ଚ ଭାଇ ପାଣ୍ଡବ ଭାଇମାନେ ସେତେବେଳେ ଫେରିଛନ୍ତି, ତାଙ୍କ ପାଇଁ ଶ୍ରୀକୃଷ୍ଣ ଆସିଛନ୍ତି ଦୁର୍ଯ୍ୟୋଧନ ପାଖକୁ ବର ମାଗିବାକୁ, ଯେ ମୋତେ ଗୋଟିଏ ପଡ଼ା, ପାଞ୍ଚଟି ପଡ଼ା ଦିଅ, ପାଞ୍ଚ ଭାଇ ରହିବେ। ଦୁର୍ଯ୍ୟୋଧନ ମା ଅଙ୍କାଳି, ସେ କହିଲା ମୁଁ ବିନା ଯୁଦ୍ଧ ଦେବି ନାହିଁ, ଇଞ୍ଚେ ଜମି। ଶ୍ରୀକୃଷ୍ଣ ଫେରି ଆସିଛନ୍ତି ଏବଂ ଏଇଠି ବିଦ୍ରୋହଙ୍କ ଆଶ୍ରମରେ ଆସି ପହଞ୍ଚନ୍ତି ଏବଂ ଏଇ ବିଦ୍ରୋହଙ୍କ ପାଖରେ ଯେତେବେଳେ ପହଞ୍ଚିଲା ପରେ ବିଦ୍ରୋହ ତାଙ୍କୁ ଶାଗଭାତ ଦେଇଛନ୍ତି ଏବଂ ସେ ଶାଗଭାତ ଖାଇଲା ପରେ ବିଦ୍ରୋହ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। କହୁଛନ୍ତି କି ବର ମାଗୁଛୁ ମା? ବିଦ୍ରୋହ କହିଲେ ପ୍ରଭୁ ମୁଁ ତୁମକୁ 2ଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଲେ ତ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ, ତାକୁ ପ୍ରତିଶ୍ରୁତି ପାଇଁ ଓଳକଣା ମେଲଣ ଦିନ ଆସି ପହଞ୍ଚନ୍ତି ଏବଂ ସବୁ ବିମାନେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନେ ରାଧାକୃଷ୍ଣଙ୍କ ସହିତ ଶିବ ଶକ୍ତି ଆସୁଛନ୍ତି ଏବଂ ସେ ଯେତେବେଳେ ଆସନ୍ତି ବିଦ୍ରୋହ ତାଙ୍କୁ ଦର୍ଶନ କରନ୍ତି ଏବଂ ଭଦ୍ରେଶ୍ୱର ବିମାନ ଆଗରେ 108 ଘଣ୍ଟ ଆସେ। ସେ ଘଣ୍ଟ ଯେତେବେଳେ ପଡ଼ିଆରେ ପ୍ରବେଶ କରେ ସେତେବେଳେ ଏକ ପଡ଼ିଆରେ ଏକ ଧର୍ମ ଭାବନା ସୃଷ୍ଟି ହୁଏ। ଯେତେବେଳେ ମେଲଣ ସରିଯାଏ ସେ ଧାନ ନେବା ପାଇଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରନ୍ତି, ସମସ୍ତେ ସେ ଧାନ ପାଇପାରନ୍ତିନି, କାହିଁକିନା ଏତେ ଲୋକ ଯାଆନ୍ତି, ଗୋଟିଏ ଧାନ କୌଣସି ଏତେ ଧାନ ପାଇପାରନ୍ତିନି, ଯିଏ ପାଏ ସେ ଭାଗ୍ୟବାନ। ସେ ଧାନକୁ ନେଇକି ନିଜ ଘରେ ରଖନ୍ତି, ସେ ଭାବନ୍ତି ଏଇ ଧାନ ଆସିଲା ପରେ ମୋର ଗୋପଲକ୍ଷ୍ମୀ ବଢ଼ିଯିବ। ଯେମିତି ସାର୍ ସୂଚନା ଦେଉଥିଲେ ଯେ ଏ ଧାନ ପାଆନ୍ତି ସେ ହିଁ ପ୍ରକୃତରେ ଭାଗ୍ୟବାନ, ସେଇଥିପାଇଁ ଭିଡ଼ ହୁଏ। ଆପଣ ଦେଖୁଥିବେ ଯେ ତମାମ ଭିଡ଼ ସେଇଥିପାଇଁ ହେଇଛି ଏବଂ ଆପଣ ଦେଖୁଥିବେ ଆମ ପାଖରେ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଇ ମେଲଣ ଆପଣ ଦେଖୁଛନ୍ତି, ଏଇ ଯେଉଁ କଟକଣା ଥିଲା ଆପଣମାନେ ଦେଖିପାରିନଥିଲେ, ଏ ବର୍ଷ କେମିତି ଦେଖୁଛନ୍ତି, କ'ଣ କହିବେ? ଏତେ ବର୍ଷ ପରେ ପୁଣି ଆଉ ଥରେ ଏମିତି ସୃଷ୍ଟି ହେଇଛି ସୁଯୋଗ ଦେଖିବା ପାଇଁ। ମୁଁ ତ ଏଠିକାର ନୁହେଁ କିନ୍ତୁ ମୋ ଗାଁ ଏଠି, ତ ମୁଁ ସ୍ପେଶାଲି ଏଇଟା ଦେଖିବା ପାଇଁ ରାତି ସାରା ଆଉ ଶୋଇପାରିନି, ସକାଳୁ ସକାଳୁ ଉଠିକି ଆସିଛି। ଆଉ ପରିବେଶଟା କାଫି ମାନେ ମହାତ୍ମ୍ୟ ଦେଖାଯାଉଛି, ଏତେ ଦିନ ପରେ ଏଇ ଜିନିଷଟା ଦେଖୁଛୁ ତ ନିହାତି ଖୁସି ଲାଗୁଛି। ଆଧ୍ୟାତ୍ମିକ ପରିବେଶ ଆଉ ପୌରାଣିକ ମତ ହିସାବରେ ବି ତ ମହାଭାରତ ଯୁଗରୁ ଚାଲି ଆସୁଛି ଯେମିତି ସାର୍ କହୁଥିଲେ ଏବେ। ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ ଯେହେତୁ ଅନେକ ଦିନ ଧରି ମେଲଣ ସେମାନେ ଦେଖିପାରି ନାହାନ୍ତି, କାରଣ ଯେହେତୁ କଟକଣା ଥିଲା, ଆସିବାର ରେଷ୍ଟ୍ରିକ୍ସନ୍ ଥିଲା, ଏ ବର୍ଷ କଟକଣା ମୁକ୍ତ ଅଛି, ଅନେକ ଭକ୍ତମାନଙ୍କର ସମାଗମ ହେଇଛି। କୁହାଯାଏ ଏଇ ମେଲଣରେ ଯେଉଁ ବିମାନ ମାନେ ଆସନ୍ତି, ପାଖାପାଖି 200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି ଏବଂ କାହାକୁ ନିମନ୍ତ୍ରଣ ନଥାଏ, ସମସ୍ତେ ଏଠାରେ ଆସନ୍ତି ଏବଂ ଭକ୍ତମାନେ ନିଜ ହାତରେ ହିଁ ତାକୁ ଭୋଗ ଖୁଆନ୍ତି ଏବଂ କାହାକୁ ନିମନ୍ତ୍ରଣ ନଥାଏ, କାହାକୁ ବିଦାୟ କି ନଥାଏ। ଏକ ଅନନ୍ୟ ପରମ୍ପରା ଯାହା ଏବେ ବି ଦେଖିବାକୁ ମିଳେ ଏଠାରେ। ଆମ ପାଖରେ ଅନ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ଆସି ଦେଖୁଛନ୍ତି ଏ ପୁରା ସମାଗମ, ଆପଣ ଦେଖୁଛନ୍ତି, କ'ଣ କହିବେ? ମୁଁ ଭାରି ଖୁସି, ମୁଁ ପ୍ରଥମଥର ପାଇଁ 54 ବର୍ଷ ପରେ ପ୍ରଥମଥର ପାଇଁ ଆସିଛି ଓଳକଣା ଦେଖିବା ପାଇଁ। ମୋର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ମୁଁ ଡେରାବିଶରୁ ଆସିଛି, ଡେରାବିଶ ମହୋତ୍ସବର ସମ୍ପାଦକ ଅଛି। ଦେଖନ୍ତୁ, ଆପଣ ଦେଖୁଛନ୍ତି ଅନେକ ଭକ୍ତମାନଙ୍କର ସମାଗମ ହେଇଛି ସମ୍ପୂର୍ଣ୍ଣ ଭାବରେ ମେଲଣ ପଡ଼ିଆରେ, ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି। ଆପଣ ଦେଖୁଥିବେ କୋଭଳି ଭାବରେ ଭିଡ଼ ଅଛି, ରାତି ସାରା ଏଠି ମେଲଣ ହୁଏ, ସକାଳ ଯେତେବେଳେ ହୁଏ, ଭୋର ସମୟ ହୁଏ, ସେତେବେଳେ ବିମାନ ମାନେ ଆସନ୍ତି ଏବଂ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଯାଜପୁର ଜିଲ୍ଲା କଥା କୁହନ୍ତୁ, କଟକ ଜିଲ୍ଲା କୁହନ୍ତୁ, ଯେହେତୁ କେନ୍ଦ୍ରସ୍ଥଳରେ ଏଇଟା ମେଲଣ ପଡ଼ିଆ ଅଛି, ଅନେକ ଭକ୍ତମାନଙ୍କର ସମାଗମ ହୁଏ, ଭକ୍ତମାନଙ୍କ ସହିତ ଭଗବାନଙ୍କର ଯେଉଁ ଫଗୁ ଫଳର ଦୃଶ୍ୟ ଏଠାରେ ଦେଖିବାକୁ ମିଳେ। ଅନନ୍ୟ ପରମ୍ପରା, ବହୁ ବର୍ଷ ଧରି ଏ ପରମ୍ପରା ଚାଲି ଆସୁଛି, ଏ ବର୍ଷ ମଧ୍ୟ ଅତି ଭକ୍ତି ଏବଂ ଆନନ୍ଦର ସହିତ ମେଲଣ ହେଉଛି, ଅନେକ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଯେହେତୁ କଟକଣା ନାହିଁ, ଭକ୍ତମାନେ ଅନେକ ସଂଖ୍ୟାରେ ଏଠାରେ ଅଛନ୍ତି ଏବଂ ମେଲଣ ବେଶ ପରିପୁଷ୍ଟ ହେଇଛି ଏବଂ ବହୁ ଭକ୍ତମାନଙ୍କର ସମାଗମ
ଏଠାରେ ଦେଖିବାକୁ ମିଳୁଛି।